ମୁଁ 2 ବର୍ଷ ହେଲାଣି ସରକାରୀ ଦଳରେ ଥିଲେ ମଧ୍ୟ ସେତେବେଳେ ମୁଁ ଲଢ଼ି ଆସିଛି କିଭଳି ଭାବରେ ୟାର ପତନ ହେବ। ଯାହା ନାଁରେ ଆଲିଗେସନ୍ ଅଛି, ଯେଉଁ ଲୋକ ହଡ଼ପ ହଡ଼ପ ଉପରେ ହଡ଼ପ କରିଛି, ସବୁ ପ୍ରମାଣ ତଥ୍ୟ ମହଜୁଦ ଅଛି, ଆପଣମାନେ ବି ଜାଣିଥିବେ। ଓଡ଼ିଶା ହାଉସିଂ କର୍ପୋରେସନ, କ୍ୟାପିଟାଲ ହାଉସିଂ, ସବୁ ତଥ୍ୟ ପ୍ରମାଣ ଅଛି। ମୁଁ ଆଗେ ସମବାୟ କ୍ଷେତ୍ରରେ ଥିଲି, ସମବାୟରୁ ମୁଁ ଯାଇଛି ବିଜୁ ଜନତା ଦଳକୁ। ମୁଁ ଗୋଟେ ଭୁଲ ବଶତଃ ଜଣକୁ ଭୋଟ ଦେବା ସହିତ ମୁଁ ତାକୁ ସେ ଆସନରେ ବସେଇ ଦେଇଥିଲି। ସିଏ ହେଉଛନ୍ତି ବିଜୁ ଜନତା ଦଳର ଲୋକ ଥିଲେ। ମୁଁ ଭାବିଲି ସରକାର ଅଛନ୍ତି ତ ଇଏ ସମାଜ ପାଇଁ କିଛି କରିବେ, ସାଧାରଣ ଜନତାଙ୍କ ପାଇଁ କରିବେ, କିନ୍ତୁ ସେମିତି କିଛି କଲେନି। କୋଟି କୋଟି ଟଙ୍କା ହଡ଼ପ କରିନେଲେ। ମୁଁ ଜାଣିଲା ବେଳକୁ ନିଜକୁ ଧିକ୍କାର ଲାଗିଲା ଯେ ସେ ଟଙ୍କା ହଡ଼ପରେ ମୁଁ ନିଶ୍ଚିତ ଭାବରେ ଭାଗିଦାର। ଟଙ୍କା ସିନା ମୁଁ ନେଇ ନାହିଁ, ମୁଁ ସେ ସିଟ୍ରେ ବସେଇବା ଲୋକ ମୁଁ, ସାଧାରଣ ଜନତାଙ୍କର କ୍ଷତି କରିବା ଲୋକ ମୁଁ। ମୁଁ କେମିତି ନିଜକୁ କ୍ଷମା କରିପାରିଥାନ୍ତି? ଯେତେବେଳେ ମୁଁ ନିଜକୁ ସଚେତନ ହେଲି, ମୁଁ 2 ବର୍ଷ ହେଲାଣି ସରକାରୀ ଦଳରେ ଥିଲେ ମଧ୍ୟ ସେତେବେଳେ ମୁଁ ଲଢ଼ି ଆସିଛି କିଭଳି ଭାବରେ ୟାର ପତନ ହେବ, କିନ୍ତୁ କୌଣସି କଥା ହେଲାନି। ସେଥିରେ ତୁଙ୍ଗ ନେତାମାନେ ଜଡ଼ିତ ଥିଲେ, ଯେଉଁଟାକି ଧୀରେ ଧୀରେ ପର୍ଦ୍ଦାଫାସ ହେଲା। ମୁଁ ଯେତେବେଳେ ତାଙ୍କ ପାଖରେ ଗୁହାରି କରିବି, ସେ ହଡ଼ପରେ ତ ସେମାନେ ବି ଭାଗିଦାର ଥିଲେ, ସେମାନେ ମୋ କଥା କାହିଁକି ଶୁଣିବେ? ମୁଁ ଜନସାଧାରଣଙ୍କ ପାଇଁ ବାଡ଼େଇ ହେଲେ କାହିଁକି ଶୁଣିବେ? ଆଜି ସେଇଟା ଆମେ ଭୋଗୁଛୁ। ଆପଣମାନେ ଆଜି ଗୋଟେ କଥା ଯଦି କହିବି ଆପଣଙ୍କୁ, ମୋତେ ଏ ବାଇଟ୍ ଦେଇଛନ୍ତି ଗୋଟେ କହିବି, କାଲି ଜାଣିଛନ୍ତି ମୁଁ ଆଜ୍ଞା କାଲି ରାତି 12ଟାରେ ଲିଙ୍ଗରାଜ ଥାନାରେ ମୋତେ ଡକା ହେଇଥିଲା। ଯାହା ନାଁରେ ଆଲିଗେସନ୍ ଅଛି, ଯେଉଁ ଲୋକ ହଡ଼ପ ହଡ଼ପ ଉପରେ ହଡ଼ପ କରିଛି, ସବୁ ପ୍ରମାଣ ତଥ୍ୟ ମହଜୁଦ ଅଛି, ଆପଣମାନେ ବି ଜାଣିଥିବେ। ଓଡ଼ିଶା ହାଉସିଂ କର୍ପୋରେସନ, କ୍ୟାପିଟାଲ ହାଉସିଂ, ସବୁ ତଥ୍ୟ ପ୍ରମାଣ ଅଛି ମୋ ପାଖରେ, ମହଜୁଦ ଅଛି ମୋତେ ତଥ୍ୟ। ମୋତେ କୁହାଯାଉଛି ଯେ ତୋତେ ମିଛ କେସ୍ରେ ଫସେଇ, ଡାଇରେକ୍ଟ ମିଛ ନ କହିକି ତୋତେ ଏମିତି ମହିଳା ଏଇଠୁ ଟଙ୍କା କିଏ କରିଥିଲା, ଏଟା ସାଧାରଣ ଜନତାମାନେ ସମସ୍ତେ ଜାଣିଛନ୍ତି କିଏ କରୁଛନ୍ତି, କିଏ ଇଲିଗାଲ କାମ ସେଠି କରିଛନ୍ତି, ଏଟା ସାରା ଓଡ଼ିଶା ଜାଣିଛି। ମୁଁ କହିବା କିଛି ଆବଶ୍ୟକ ନାହିଁ, ଏ କଥା ମୁଖ୍ୟମନ୍ତ୍ରୀ ଜାଣନ୍ତି, ମନ୍ତ୍ରୀ ସମବାୟ ମନ୍ତ୍ରୀ ଜାଣନ୍ତି, ସମସ୍ତେ ଜାଣିଛନ୍ତି। କାଲି ଗୋଟେ ମୋ ନାଁରେ କେସ୍ ଦିଆଗଲା, ତାଙ୍କ ମିସେସ୍ କେସ୍ ଦେଲେ। ମୁଁ ପରଦିନ ରାତିରେ, ରାତି 9ଟାରେ କାଳେ 10 ଜଣ ଗୁଣ୍ଡାକୁ ନେଇକି ତାଙ୍କୁ ଅଟକେଇ ମୁଁ ତାଙ୍କ ଚେନ୍ ଭିଡ଼ାଭିଡ଼ି କରିଛି। ନାଇଁ ସେଇଟା ସମୟାନୁକ୍ରମେ ଜାଣି ସମସ୍ତେ ଜାଣିଯିବେ ବାଇଟ୍ ଦ୍ୱାରା। ମାନେ ତାକୁ ଯାଇକି ମୁଁ ବହୁତ ହଇରାଣ କଲି ଆଉ ଧମକ ଦେଲି ତାଙ୍କ ସ୍ୱାମୀକି ମୁଁ ମର୍ଡ଼ର କରିଦେବି ବୋଲି। ମୁଁ ସ୍ୱାଗତ କଲି ଇନକ୍ୱାରୀକି, କିଛି ଅସୁବିଧା ନାହିଁ। ବୋଧେ ସେ ମହାଶୟ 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 ଭୁଲି ଯାଉଛନ୍ତି, ଇଏ ହେଉଛି ଡିଜିଟାଲ ଯୁଗ। ଆପଣ କେଉଁ ଲୋକେସନରେ ରହିଲେ, ଯିଏ କେସ୍ ଦେଇଛି ସିଏ କେଉଁ ଲୋକେସନରେ ଅଛି, ଏ କଥା ପୋଲିସ ନିମିଷକ ମଧ୍ୟରେ ଜାଣିପାରିବ, ଏ କଥା ବୋଧେ ସେ ଭୁଲି ଯାଇଛନ୍ତି। ଯଦି ତାଙ୍କର ସେତିକି ଯୋଗ୍ୟତା ଥାଆନ୍ତା ତେବେ ଏ ମିଥ୍ୟା ଆରୋପ ଲଗେଇନଥାନ୍ତା, ଏଇଟା ଗୋଟେ ପରିହାସର କଥା। ମୁଁ ଆପଣମାନଙ୍କୁ କହୁଛି, ଏମିତି କ'ଣ କେବେ ହେଇପାରିବ? ଆଜିକାଲି ପା ଡିଜିଟାଲ ଯୁଗ, ଆପଣମାନେ କେଉଁଠି ଅଛନ୍ତି ଗୁଗୁଲରେ ମାରିଲେ ଜଣାପଡ଼ିଯିବ ଯେ ଆପଣ କେଉଁଠି ଅଛନ୍ତି। ସାର୍ ଭୁବନେଶ୍ୱର ଇଏ ଗଳି କନ୍ଦି ସିସି କ୍ୟାମେରା ନା କ'ଣ, ମୋ ଘର ଦୁଆର ମୋର ମୁଁ କେତେବେଳେ ବାହାରିଲି, କେତେବେଳେ ଘରେ ଏଣ୍ଟ୍ରି କଲି, ଏଟା ପୁରା ସିସି କ୍ୟାମେରା କହିବ। ଯେଉଁ ଜାଗାରେ ଯେଉଁ ଲୋକେସନ୍ ସେ ଦେଖେଇବେ, ସେ ଆଖପାଖରେ ବି ସିସି କ୍ୟାମେରା ନିଶ୍ଚିତ ଭାବରେ ଥିବ, କେଉଁ ଲୋକ ଗଲେ କ'ଣ ଗଲେ। ଏମିତି ଶୁଣନ୍ତୁ, ଆଜ୍ଞା ବୁଝିପାରୁନାହାନ୍ତି କି, ଏଟା ମୁଁ ପୁରା ବିରୁଦ୍ଧରେ ଲଢ଼ୁଛି ପର୍ଦ୍ଦାଫାସ କରିବା ପାଇଁ, ଏ ଅନ୍ୟାୟ ଦୁର୍ନୀତି ବିରୁଦ୍ଧରେ ମୁଁ ଲଢ଼ୁଛି। ସେ ଲୋକର ମୋ ଉପରେ ଆକ୍ରୋଶ ହେବନି, ସେ ତ ଆଉ ମୁଁ ତ କିଛି ଅନ୍ୟାୟ କି କୌଣସି ଇଏ କରିନାହିଁ। ସେ କେଉଁ ଟାଇପ୍ର ଭୟ, ମୁଁ କେଉଁଥିରେ ଭୟଭୀତ ହେବାର ନାହିଁ,
ଯିଏ ଶୁଣନ୍ତୁ, ବିରୋଧୀ ଦଳ ବିରୋଧୀ ଦଳ, ମୁଁ ଯେତେବେଳେ ନ୍ୟାୟ ପାଇଁ ଲଢ଼ୁଛି, ବିରୋଧୀ ତ ତା କାମ କରିବ ନା, ସେଥିରେ ମୁଁ ବି ଦୁଃଖ କରିବା ନାହିଁ, ସାମ୍ନା କରିବା, ଡରିବା କାହିଁକି, ସତ୍ୟର ଯୁଗେ ଯୁଗେ ଜୟ ହେବ, ସେଥିପାଇଁ ସତ୍ୟ ପଥରେ ମୁଁ ଅଛି, ଯେତେ କଷ୍ଟ ହଉ ମୁଁ ସତ୍ୟ ସାଙ୍ଗରେ ରହିବି, ସବୁବେଳେ ଇନଭେଷ୍ଟିଗେସନ୍ର ସହଯୋଗ ଦେବି।